ତୁ ଆମେ ପ୍ରଶାସନକୁ ଜଣେଇଥିଲୁ ଲାଷ୍ଟ 8 ତାରିଖରେ ଆମର ଗୋଟେ ମିଟିଂ ହେଇଥିଲା। ତାପରେ ଆମେ କଲେକ୍ଟର, DDM, SP, ଆମର କଳିଙ୍ଗନଗର IIC, ମାଇନ୍ସର IIC, ଯେଉଁ କାଳିଆପାଣି ପୋଲିସ ଷ୍ଟେସନ IIC, ଏମାନଙ୍କୁ ସବୁ ଆମେ ଲିଖିତ ଆକାରରେ ଅବଗତ କରାଇଥିଲୁ ଯେ ଆଜ୍ଞା ଆମର ଏଇଭଳିଆ ପରିସ୍ଥିତି ଉପୁଜିଲାଣି, ବର୍ତ୍ତମାନ ଆମେ ଗାଡ଼ିର କିସ୍ତି ଠିକ୍ସେ ଦେଇପାରୁନୁ, ଆମ ଗାଡ଼ି ଠିକ୍ରେ ଚାଲିପାରୁନାହିଁ, ବହୁତ ଗାଡ଼ି ଫାଇନାନ୍ସବାଲା ଟାଣି ନେଇଗଲେଣି, ଯଦି ଏଇଭଳିଆ ପରିସ୍ଥିତି ରହିବ ତାହେଲେ ଆମେ ଗାଡ଼ି ରଖିପାରିବୁ ନାହିଁ, ବର୍ତ୍ତମାନ ପୁରା ଆମେ ଅସହାୟ ଅବସ୍ଥାରେ ଅଛୁ। ଯେହେତୁ ଆମେ ଏ ଅବଗତ କରାଇଲା ପରେ ସେମାନେ କିଛି ବୁଝିଲେ ନାହିଁ, ବର୍ତ୍ତମାନ ବାଧ୍ୟ ହେଉଛୁ ଏବଂ କୁହାଯାଇଥିଲା ଯେପର୍ଯ୍ୟନ୍ତ ଫାଇନାଲ ନ ହୋଇଛି କି ଆମକୁ ମିଟିଂ ଡକା ନ ହୋଇଛି, ଆମ ସହିତ ଆଲୋଚନା ନ ହୋଇଛି, ସେବେ ପର୍ଯ୍ୟନ୍ତ ଗାଡ଼ିକୁ ବନ୍ଦ ରଖାଯାଉ, ଲୋଡ଼ିଂ ବନ୍ଦ ରଖାଯାଉ। ସେମାନେ ୟାକୁ ଚ୍ୟାଲେଞ୍ଜ କରିକି ଆମକୁ ଚ୍ୟାଲେଞ୍ଜ କରିକି ବର୍ତ୍ତମାନ ଆମେ 40 ପଞ୍ଚାୟତର ମାଲିକ ଗୋଟେ ଜାଗାରେ, ସେମାନେ 7 ପଞ୍ଚାୟତର ମାଲିକ ଗୋଟେ ଜାଗାରେ, ସେମାନେ ଆମକୁ ଚ୍ୟାଲେଞ୍ଜ କରିକି ଗାଡ଼ିକୁ ଲୋଡ଼୍ କରାଇଛନ୍ତି। ହଁ, ସେଇଟା ଆଲୋଚନା ହୋଇଥିଲା ଏବଂ ବୋଧେ ଗତ ଶନିବାର ଦିନ ଗୋଟେ ନୂଆ ଚାର୍ଟ ବାହାରିଛି, ରେଟ୍ ଚାର୍ଟ ବାହାରିଛି, ଯେଉଁଟାକି ବର୍ତ୍ତମାନ ତ ମାଇନ୍ସ ଚାଲିନି, ପ୍ରକୃତରେ ସେ ରେଟ୍ଟା ମିଳିବ କି ନ ମିଳିବ ଆମେ ଠିକ୍ସେ ଭଲସେ ଜାଣିନାହୁଁ। ଦ୍ୱିତୀୟ ଜିନିଷ ହେଉଛି ରେଟ୍, ଗାଡ଼ିର ରେଟ୍ ନେଇକରି ମାଇନ୍ସ କଣ୍ଟ୍ରାକ୍ଟର ଆଉ ଟ୍ରାନ୍ସପୋର୍ଟର ମଧ୍ୟରେ ଆଲୋଚନା ହେଲା ପରେ ସେ ପ୍ରକୃତରେ ରେଟ୍ଟା ଦେବେ କି ନ ଦେବେ ସେଇଟା ତାଙ୍କୁ ଜଣା। ଜିଲ୍ଲା ପ୍ରଶାସନର ମୁଖ୍ୟ ଖଳନାୟକ ହେଉଛନ୍ତି ଜିଲ୍ଲା ପ୍ରଶାସନ, ତାଙ୍କ ନିର୍ଦ୍ଦେଶରେ ଏସବୁ ଜିନିଷ ହେଉଛି। ବିଗତ ଦିନରେ ମାଇନ୍ସ କାଳିଆପାଣି ପୋଲିସର ଦାଦାଗିରି ଚାଲିଥିଲା, ହଁ ମାଇନ୍ସର ମାଇନ୍ସ IIC ଥିଲେ, କ'ଣ ସୁଶାନ୍ତ କ'ଣ ଥିଲେ ତାଙ୍କ ନାଁ, ସୁଶାନ୍ତ ଦାସ, ଆମର ସେ କିଛି କନେଷ୍ଟେବଲ ଅଛନ୍ତି ତାଙ୍କର, ଯେଉଁ ସେକେଣ୍ଡ ଅଫିସର ଯେଉଁ ଅଛନ୍ତି ଆମ ସାମ୍ନାରେ, ସେମାନଙ୍କ ଗାଡ଼ି ଓଭରଟେକ୍ କରିକି ଆଗେ ପଶୁଥିଲେ ଗେଟ୍ରେ, ଫାଷ୍ଟ କମ୍ ଫାଷ୍ଟ ଲୋଡ଼୍ ଆଗେ ପଶୁଥିଲେ, ଗାଡ଼ି ନମ୍ବର ଓଭରଟେକ୍ କରିକି ଆମ ଗାଡ଼ିକୁ ବ୍ଲାକ୍ଲିଷ୍ଟ କରାଯାଉଥିଲା, ଆମ ଗାଡ଼ିର ଫ୍ରଣ୍ଟ ଗ୍ଲାସ୍, ୱିଣ୍ଡ ଗ୍ଲାସ୍ ଯେଉଁ ଭାଙ୍ଗି ଦିଆଯାଉଥିଲା, ମିରର୍କୁ ଭାଙ୍ଗି ଦିଆଯାଉଥିଲା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।